ଜାନୁଆରୀ ମାସ 15 ତାରିଖ ଗୁରୁବାର। ଆସନ୍ତୁ ଦେଶ ବିଦେଶର କେତୋଟି ଖବର ଉପରେ ଆମେ ନଜର ପକାଇବା। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏକ ଶ୍ଲୋକ ଲେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମକର ସଂକ୍ରାନ୍ତି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି ଯେ ମକର ସଂକ୍ରାନ୍ତି ହେଉଛି ଏକ ପର୍ବ ଯାହା ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ସମୃଦ୍ଧିକୁ ପ୍ରତିଫଳିତ କରିଥାଏ, ଯାହା ସୌହାର୍ଦ୍ଦ୍ୟ, ସମୃଦ୍ଧି ଏବଂ ଏକତାର ଭାବନାକୁ ପ୍ରତିଫଳିତ କରିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନିପା ଭୟ। ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ଛନକା ସଂକ୍ରମଣ ବ୍ୟାପିବା ଭୟ। ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ବଢ଼ିଲା ନିପା ଭୟ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହିଁ, ହେଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଛି, ତେଣୁ ରାଜ୍ୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗରେ ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସପସନ୍ ଦଳ ଗଠନ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ସାବଧାନ, ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ହେବ ଦଣ୍ଡବିଧାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରିଛି। ପାରିତ ହୋଇଛି 8ଟି ବିଭାଗର 11ଟି ପ୍ରସ୍ତାବ। ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ପର୍ଯ୍ୟଟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗର ପ୍ରସ୍ତାବିତ ଆଗତ ହୋଇଥିଲା। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମରେ ସଂଶୋଧନ କରାଯାଇଛି। ସମସ୍ତ ହିତାଧିକାରୀ ଇ-KYC ଯାଞ୍ଚ, ନାବାଳକ ନାମରେ ସ୍ୱତନ୍ତ୍ର ରାସନ କାର୍ଡ ଜାରି ନ କରିବା, ଅଯୋଗ୍ୟ ପରିବାର ଚିହ୍ନଟ ଆଦି ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଗ୍ରାମାଞ୍ଚଳରେ ମାସିକ 15,000 ଓ ସହରାଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରୁଥିବା ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ପାଇପାରିବେ। ରେସନ କାର୍ଡ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତିତ ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୃତ ବ୍ୟକ୍ତିଙ୍କର ନାମରେ ଅନୁଚିତ ଭାବେ ରେସନ ସାମଗ୍ରୀ ଉଠାଣକୁ ରୋକିବା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016ରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ସଂଶୋଧନ ଦ୍ୱାରା ରେସନ କାର୍ଡରେ ଥିବା କୌଣସି ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କରେ ତୁରନ୍ତ ସୂଚନା ଦେବାର ଦାୟିତ୍ୱ ଘରର ମୁଖ୍ୟ କିମ୍ବା ନାମାଙ୍କିତ ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଯାଇଛି। ତଥ୍ୟ ଲୁଚାଇ ସାମଗ୍ରୀ ଗ୍ରହଣ କଲେ ମୃତ୍ୟୁ ତାରିଖଠାରୁ ଗ୍ରହଣ କରାଯାଇଥିବା ସାମଗ୍ରୀର ମୂଲ୍ୟ 1.5 ଗୁଣ ହାରରେ ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ, ନିୟମ ଭାଙ୍ଗିଲେ କଟିବ DL। ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଯଦି ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ DL ଏବଂ ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ପେନାଲ୍ଟି ପଏଣ୍ଟ। ସୁରକ୍ଷିତ ଡ୍ରାଇଭିଂ, ଡିଜିଟାଲ ଟ୍ରାକିଂ ଓ ଦୁର୍ଘଟଣା ହ୍ରାସ କରିବା ଏହାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ଅଘଟଣ, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା। ବଡ଼ ମହାସ୍ନାନ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ପୁରୀ ମକର ସଂକ୍ରାନ୍ତିରେ ଅଘଟଣ, ପୁରୀ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା। ଫଳରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇସାରି ମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ନିକଟରେ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ବୁଲା କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ବୁଲା କୁକୁରଙ୍କ ଦୌରାତ୍ମ୍ୟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ବୁଲା କୁକୁର କାମୁଡ଼ିଲେ ଓ ମୃତ୍ୟୁ ହେଲେ କ୍ଷତିପୂରଣ ଦେବେ ସରକାର। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ବୁଲା କୁକୁର ମାମଲାର ଶୁଣାଣି କରିବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ କାମୁଡ଼ା ଓ ମୃତ୍ୟୁ ପାଇଁ ଭରି କ୍ଷତିପୂରଣ ଦେବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ଡେଉଁଛି ଜଣ୍ଡିସ୍, ସ୍କୁଲ ପାଲଟିଛି ଜଣ୍ଡିସ୍ ହଟ୍ସ୍ପଟ୍। କାମଳରେ ପଡ଼ି କଲବଲ ପିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାୟା ମେଲାଉଛି କାମଳ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗଦିଆଁର ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ଜଣ୍ଡିସ୍। ଜନସ୍ୱାସ୍ଥ୍ୟ ଟିମ୍ ସ୍କୁଲରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏହାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁରୀ, କଣାସ ଓ ମୟୂରଭଞ୍ଜରେ ବି ଜଣ୍ଡିସ୍ ବ୍ୟାପୁଛି। ପରବର୍ତ୍ତୀ ଖବର, ଶିମିଳିପାଳରେ କୁମ୍ଭୀରଙ୍କ ସଂଖ୍ୟା 84କୁ ବୃଦ୍ଧି। ଶିମିଳିପାଳରେ କୁମ୍ଭୀର ଗଣନା ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କୁମ୍ଭୀରଙ୍କ ସଂଖ୍ୟା 84କୁ ବୃଦ୍ଧି ପାଇଛି, ଯାହା ଗତ ବର୍ଷ ତୁଳନାରେ 3 ଅଧିକ। ପଶ୍ଚିମ ଦେଓ ନଦୀରେ ସର୍ବାଧିକ 60 କୁମ୍ଭୀର ଅଛନ୍ତି। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନିଆ କୁମ୍ଭୀର ଗଣନା ରିପୋର୍ଟ ଆସିବା ପରେ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ନିତିନ ନବୀନଙ୍କ ପ୍ରସ୍ତାବକ ରହିବେ ପ୍ରଧାନମନ୍ତ୍ରୀ ମୋଦି, ନିର୍ଦ୍ୱନ୍ଦ୍ୱରେ ହେବେ ବିଜେପି ସଭାପତି। କନକ ବିଜେପିର ରାଷ୍ଟ୍ରପତି ଅଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ସଭାପତି ନିତିନ ନବୀନ
ଏବେ ଦଳର ସ୍ଥାୟୀ ସଭାପତିକୁ ହେବେ ଯାଉଛନ୍ତି ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ଥାନ ନେବେ। ତେବେ ମକର ସଂକ୍ରାନ୍ତି ପରେ ବିଜେପିର ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓଡ଼ିଆରେ ହେବ ସରକାରୀ କାମ। ଏଣିକି ଆଉ ଇଂରାଜୀ ଚଳିବନି, ଓଡ଼ିଆରେ ହେବ ସବୁ ସରକାରୀ କାମ। ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ହେବ ବାଧ୍ୟତାମୂଳକ। ଏହି ନିୟମ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସରକାରୀ ଅଫିସରେ କଡ଼ାକଡ଼ି ଲାଗୁ ହେବ। ସମସ୍ତ ବିଜ୍ଞପ୍ତି ପତ୍ର ବିନିମୟ ଓଡ଼ିଆ ଭାଷାରେ ହେବ। ନିମ୍ନ ନିୟମ ଖିଲାପ କଲେ ଅଧିକାରୀଙ୍କ ବିରୋଧରେ ହେବ ନୋଟିସ୍। ପରବର୍ତ୍ତୀ ଖବର, ବହୁ ବିଧବା ହେଲେ ଭରଣ ପୋଷଣ ଦେବେ ଶ୍ୱଶୁର। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ବିଧବା ଭରଣ ପୋଷଣ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଫଜମଙ୍କ ମିଳିତ ଜଷ୍ଟିସ୍ ଏବଂ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ସାରା ଦେଶରେ ବିଧବା ବୋହୂମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। 2 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ପୁଅର ମୃତ୍ୟୁ ପରେ ଶ୍ୱଶୁର ତାଙ୍କ ସମ୍ପତ୍ତିରୁ ବିଧବା ବୋହୂଙ୍କୁ ଭରଣ ପୋଷଣ ଯୋଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ନିଟ୍ ପିଜିର ହ୍ରାସ ପାଇଲା ନୂଆ କଟ୍ଅଫ୍। ଏସ୍ଏସ୍ସି, ଏସ୍ଟି ଓ ଓବିସି କାଟାଗୋରୀରେ -40 ଥିଲେ ବି କରିହେବ MD/MS। ଦେଶରେ ମେଡିକାଲ ପିଜି କୋର୍ସରେ ଖାଲି ପଡ଼ିଛି ହଜାର ହଜାର ସିଟ୍। ଏହାକୁ ଭରିବା ପାଇଁ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ଇନ୍ ମେଡିକାଲ ସାଇନ୍ସ ନିଟ୍ ପିଜି 2025 ପାଇଁ କ୍ୱାଲିଫାଇ କଟ୍ଅଫ୍କୁ ହ୍ରାସ କରି ଖୁବ୍ କମ୍ କରିଦେଇଛି। ସଂଶୋଧିତ ମାନଦଣ୍ଡ ଅନୁସାରେ ଏବେ ସାଧାରଣ ବର୍ଗ ଓ EWS ପ୍ରାର୍ଥୀଙ୍କ ପାଇଁ କ୍ୱାଲିଫାଇଂ 50%କୁ କମ୍ କରି 7% କରିଦିଆଯାଇଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଥରିବ ଓଡ଼ିଶା। ଭୁବନେଶ୍ୱର ଆହୁରି 3 ଦିନ ଥରିବ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗ IMDର ଆଞ୍ଚଳିକ କେନ୍ଦ୍ର ରାଜ୍ୟର ଆଉ 3 ଦିନ ପାଇଁ ଶୀତଳ ଲହରୀ ପରିସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଶୀତଳ ଲହରୀ ଜାରି ରହିବ ଏବଂ ଏହାପରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ପରଦା ତଳକୁ ଖସିବ।